ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଞ୍ଚା ଅମୃତଭଣ୍ଡାର ଭଜା ବନିବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଅମୃତଭଣ୍ଡା ଭଜା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ କଞ୍ଚା ଅମୃତଭଣ୍ଡା ନେଇଛି, ଯାହାର ଚୋପା ବାହାର କରିକି ଆକୁ ଏମିତି ପତଳା ପତଳା କରିକି କାଟି ନେଇଛି। ୟାକୁ ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା ରଖିବେ ନାହିଁ। 2ଟା ମିଡ଼ିୟମ ସାଇଜ୍ର ଆଳୁ ନେବେ, ୟାକୁ ବି ପତଳା ପତଳା କରିକି ଚାରିକୋଣିଆ ସେପ୍ରେ କାଟି ନେବେ। ଆଳୁ ଏଠି ଅପ୍ସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ ନହେଲେ ନାହିଁ। ଗୋଟେ ମିଡ଼ିୟମ ସାଇଜ୍ର ପିଆଜ ନେବେ, ଛୋଟ ଛୋଟ କରି କାଟିବେ। ଅଦା ରସୁଣ ପେଷ୍ଟ 2 ଛୋଟ ଚାମଚ। 2ଟା ଶୁଖିଲା ଲଙ୍କା ନେବେ, 5ରୁ 6 କିଲୋ ରସୁଣ ନେବେ, ପତଳା ପତଳା କରି କାଟିବେ। 1 ଛୋଟ ଚାମଚ ପଞ୍ଚଫୁଟଣ, ଜିରା ଗୁଣ୍ଡ 1/2 ଛୋଟ ଚାମଚ, ଧନିଆ ଗୁଣ୍ଡ 1/2 ଛୋଟ ଚାମଚ, ହଳଦୀ ଗୁଣ୍ଡ 1/3 ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ 1/3 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିନି 1/4 ଛୋଟ ଚାମଚ। ବେଳେ ବେଳେ ଅମୃତଭଣ୍ଡାର ଟେଷ୍ଟ ଟିକେ ଖାରିଆ ଲାଗିଥାଏ, ସେଇଥିପାଇଁ ଏଇ ରେସିପିରେ ଚିନି ଆଡ଼୍ କରିବେ। ଆଉ ରିଫାଇଣ୍ଡ ତେଲ ଦରକାର 3 ବଡ଼ ଚାମଚ। ଭଜା ବନେଇବା ଷ୍ଟାର୍ଟ କରିବା ତ ପ୍ରଥମେ ଗୋଟେ କଡ଼ାଇ ନେବେ, ଆଉ ସେଥିରେ 3 ବଡ଼ ଚାମଚ ତେଲ ପକାଇବେ। ଆଉ ତେଲକୁ ହାଲକା ଗରମ କରିନେବେ। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ଏହି ରେସିପିରେ ଟିକେ ବେଶୀ କରିକି ତେଲ ୟୁଜ୍ କରିବେ, କାହିଁକିନା ଅମୃତଭଣ୍ଡା ଟିକେ ବେଶୀ ତେଲ ଆବଜର୍ଭ କରିଥାଏ। ତେଲ ହାଲକା ଗରମ ହୋଇସାରିଲା ପରେ ଏଥିରେ ରସୁଣ ଆଉ ଶୁଖିଲା ଲଙ୍କା ପକାଇବେ, ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଫୁଟଣ ଆଡ଼୍ କରିବେ, ଆଉ ଫୁଟଣକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ, ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହୋଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଭଲସେ ଫ୍ରାଏ ହୋଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ, ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ୟାକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣ ପେଷ୍ଟର କଞ୍ଚା ଟେଷ୍ଟଟା ପଡ଼ିଯିବ। ଆପଣ ଏଇ ରେସିପିକୁ ବିନା ଅଦା ରସୁଣରେ ବି ବନେଇ ପାରିବେ, କିନ୍ତୁ ଅଦା ରସୁଣ ଆଡ଼୍ କଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତାପରେ ଏଥିରେ ଅମୃତଭଣ୍ଡା ପକାଇବେ, ଆଳୁ ବି ଏଇଠି ଆଡ଼୍ କରିଦେବେ। ଏବେ ୟାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଭଜା ହୋଇସାରିଲା ପରେ ୟାର ପିସେସ୍ ଗୁଡ଼ିକ ଭାଙ୍ଗିବ ନାହିଁ। ସେଇଥିପାଇଁ 2 ମିନିଟ୍ ପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅମୃତଭଣ୍ଡାକୁ ଟିକେ ଭାଜି ନେବେ। ତ ୟାକୁ ଏମିତି ମିକ୍ସ କରୁଥିବେ। ଦୁଇ ମିନିଟ୍ ପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା, ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ 1/4 ଚାମଚ ଜିରା ଗୁଣ୍ଡ, 1/4 ଚାମଚ ଧନିଆ ଗୁଣ୍ଡ ପକାଇଦେବେ। ତାପରେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 1/3 ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ମସଲା ସବୁକୁ ଭଲସେ ମିକ୍ସ କରିଦେବେ। ତ ଏଠି ମସଲା ଭଲସେ ମିକ୍ସ ହୋଇଯାଇଛି। ଏବେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅମୃତଭଣ୍ଡାକୁ ସିଝିବା ଯାଏଁ ୟାକୁ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯାଇପାରେ। ତାକୁ ମିକ୍ସ କରିଦେବେ। ତାପରେ ପୁଣି ୟାକୁ କଭର୍ କରିକି କୁକ୍ କରିବେ। ତ ଏଠି 20 ମିନିଟ୍ ହୋଇଯାଇଛି। ଏବେ ଏହାର କଭର୍ ଖୋଲିବା। ଅମୃତଭଣ୍ଡାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାରେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ସମୟ ଲାଗିଯାଇଥାଏ। ତ ଏଠି ଅମୃତଭଣ୍ଡା ଆଉ ଆଳୁ ବି ଭଲସେ ସିଝିଯାଇଛି। ଏବେ ଏଥିରେ ଚିନି ଆଡ଼୍ କରିଦେବେ, ଆଉ ଚିନିକୁ ମିକ୍ସ କରିଦେବେ। ତ ଭଲସେ ମିକ୍ସ କରିବେ। ତାପରେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଜାକୁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଟିକେ କ୍ରିସ୍ପି ହୋଇଯିବ। ତ ଏମିତି ୟାକୁ ମିକ୍ସ କରିକି 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ତ ଏଠି ଭଜା ପୁରା ରେଡ଼ି ହୋଇଯାଇଛି, ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଠି ଆମର ଟେଷ୍ଟି କଞ୍ଚା ଅମୃତଭଣ୍ଡାର ଭଜା ରେଡ଼ି ହୋଇଯାଇଛି। ଏବେ ୟାକୁ ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆପଣ ଏଇ ଭଜାକୁ ରୁଟି ପରଟା ନହେଲେ ଭାତ ସହିତ ଖାଇପାରିବେ, ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରସେସ୍ରେ କଞ୍ଚା ଅମୃତଭଣ୍ଡାର ଭଜା ଘରେ ବନାନ୍ତୁ, ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ
ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।